আমার গোটে কଣ ହେଇଯାଉଛି ଆଜିକାଲି ବୋଉ ମାନେ ଖାଇ ପିଇକି ଶୋଉଛନ୍ତି ବୁଢ଼ୀ ଆଣିକି ଖଟଉଛନ୍ତି ଆଉ କହିନି ଆଜିକାଲି ବୋଉମାନେ ଆସିକି ପଥର ଖାଇକି ଖଟରେ ଶୋଉଛନ୍ତି ଗରମ କି ଖରା ବାସନ ମାଝେ ମାଝେ ଜୀବନ ହଣାଉଛନ୍ତି ଶାଶୁରେ ଟିକେ ଏପର ରହୁଛନ୍ତି ବୋଉମାନେ ଆଜିକାଲି ଆସିକି ଯାହା ହୀନତା କରୁଛନ୍ତି ମତେ ଆସିକି ମା ଭାଉଜ ଗଲେ ତମେ କ'ଣ ବାସନ ମାଜୁଛ ତମେ କ'ଣ ବୋଉ କରୁଛ ଆସିଲେ କ'ଣ ଖାଇକି ସେ ଖଟ ଶୋଇବା ପାଇଁ ଆଣିଛ ନା କ'ଣ ବୁଢ଼ୀ କାଳେ ବାସନ ମାଜୁଛ ତମେ ଆସ ଜଲ୍ଦି ମା ତମେ ଘରକୁ ଆସ ଭାଇ ଆସନ୍ତୁ ମୁଁ ଏ କଥା କହିବି ଭାଉଜ ଖାଇକି ଶୋଉଛନ୍ତି ମାଆକୁ କାମ କରେଇ ଦେଉଛନ୍ତି ଆରେ ମା କେତେବେଳେ ତୁ ଆଇଲୁ ଭାଉଜ ଚାଲ ଘରକୁ ମୁଁ ହାତ ଧୋଇକି ଯାଉଛି अरे माँ कौन सरप्राइज आने देखा नहीं कि तुम देखे अरे माँ प्राइज तुम आसीला दी सांग ए साइड भल लाଗୁଛି तो देखो नी देखिला भल लाଗୁଛି ए साइड फेरी के साड़ी पूजा व्रत मानसिक हां भलो तू ही देवी पुणी हां भलो अरे माँ एक साड़ियाँ के बॉयज में के दिए हैं अब चल माँ इधर खाई दे साड़ी साड़ी चल इधर खाई दे